ବାଲେଶ୍ୱର ସ୍ୱର ମୋ ଘର ଯଦି କଳା ମାଟିର ପିଲା କିଏ ଥାନ୍ତି ତାହେଲେ କେବଳ କରେଇ ଦେବେ ଆଉ ଯିଏ ପ୍ରେମ କରିବା ପାଇଁ ଚାହୁଁଥିବେ ସେ ଜମା କି ସିଆଠୁ ନେବ ନାହିଁ ତ ସ୍ୱର ଶିଶିର ମେଳାର ଗୋଟେ ନୂଆ ମାନେ ଜଗନ୍ନାଥଙ୍କର ଯେତିକି ବେଶ ଅଛି ସେଇଟା ଅଛି ତ ଚାଲ ଯେ ଭିତରୁ ଦେଖିବା କେମିତି କ'ଣ ଅଛି ସେଇଟା କିଛି ରହିଛି ଭିତରର ଭିୟୁଟା ଦେଖିପାରୁଥିବେ ସେଇଟା କିଛି ରହିଛି ଜଗନ୍ନାଥଙ୍କର ନବ ଯୌବନ ବେଶ ଆଉ ଏଟା ହେଉଛି ସପ୍ତାହ ରୂପ ବେଶ ଯୋଉଟା କି ଏଭ୍ରିଡେ ହୁଏ ଆଉ ଏଟା ହେଉଛି ସନ୍ଧ୍ୟା ଧୂପ ବେଶ ସନ୍ଧ୍ୟା ଧୂପ ବେଶ ଏଟା ହେଉଛି ଚନ୍ଦନ ଲାଗି ବେଶ ଏଇ ବୈଶାଖ ଶୁକ୍ଳ ତୃତୀୟ ଠାରୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଟା ହେଉଛି ଗଜାନନ ବେଶ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହୁଏ ଏଇଟା ଆଉ ଏଟା ହେଉଛି ଝୁଲଣ ସନ୍ଧ୍ୟା ଆଳତୀ ବେଶ ପୁରା ଜଗନ୍ନାଥଙ୍କର ଝୁଲଣ ବେଳେ ହୋଇଥାଏ ଏଇଟା ବଣଭୋଜି ବେଶ ବା ଭାଦ୍ରବ କୃଷ୍ଣ ଦଶମୀ ଏଇଟା ହେଉଛି ମାତୃ ବେଶ ଏଇଟା କିଛି ରହୁଛି କାଳିଆ ଦଳ ବେଶ ଏଇଟା ହେଉଛି ଗିରି ଗୋବର୍ଦ୍ଧନ ବେଶ କୃଷ୍ଣ ବଳରାମ ବେଶ ଏଇଟା ହେଉଛି ସୁନା ବେଶ ଆଉ ଏଇଟା ରହୁଛି କିଛି ବାମନ ବେଶ କହନ୍ତି ସମୟରେ ଏମିତି ବେଶ ହୁଅନ୍ତି ଜଗନ୍ନାଥ ଏଇଟା ହେଉଛି ସନ୍ଧ୍ୟା ବେଶ ପାଙ୍କ ଚୂଡା ବେଶ ସେନାପଡ଼ା ବେଶ ସେଇଟା କେତେ ରହୁଛି ବଡ ସନ୍ଧ୍ୟାର ବେଶ ଏଇଟା ଘୋଡ଼ା ଲାଗି ବେଶ ଏଇଟା ଅବକାଶ ବେଶ ଠିଆ କିଆ ବେଶ ଡାଲିକିଆ ବେଶ ନାଗାର୍ଜୁନ ବେଶ ରାଧାରାମଦର ବେଶ ଆଡ଼କିଆ ବେଶ ଏଇଟା ହେଉଛି ରଘୁନାଥ ବେଶ ଏଇଟା ହେଉଛି ପୁଷ୍ୟଭିଷେକ ବେଶ ପଦ୍ମ ବେଶ ଗଜ ଉଦ୍ଧାର ବେଶ ଚାଚେରି ବେଶ ମକର ଚଉରାଶୀ ବେଶ ମୀନକଚ୍ଛପ ବେଶ ନୃସିଂହ ବରା ଅବତାର ବାମନ ବୁଦ୍ଧ ଅବତାର ରାମ ପରଶୁରାମ ଅବତାର କଳ୍କି ଅବତାର
So, এটা কিছু হইছি স্যার শিশির মহোৎসবর থাই বাস্তর স্টেজ দেখি পড়তুবে আর এরপর বলছি রামদোলি আর যেমতি নরমাল স্টেজ রে যেম প্রোগ্রামে সেমতি রইছি So, we are going to go to the next one. So, we are going to go to the next one.